କଥା ସହିତ ପ୍ରାୟ ସମସ୍ତେ ପରିଚିତ। ବର୍ତ୍ତମାନ ମଧ୍ୟ କିଛି ଏପରି ତଥ୍ୟ ରହିଛି ଯେଉଁ ବିଷୟରେ ଆମେ ଅଧିକ ଜାଣିବୁ। ସେହିଭଳି ଗୋଟିଏ କାହାଣୀ ଅର୍ଜୁନଙ୍କ ରଥ ସହିତ ଯୋଡ଼ି ହୋଇ ରହିଛି। ଏମିତିରେ ଦେଖିବାକୁ ଗଲେ ଉଭୟ ପକ୍ଷର ବଡ଼ ବଡ଼ ଯୋଦ୍ଧାମାନେ ଏହି ଯୁଦ୍ଧରେ ଲଢ଼େଇ କରିଥିଲେ ଏବଂ ସମସ୍ତଙ୍କର ପ୍ରାୟ ରଥ ରହିଥିଲା। କିନ୍ତୁ ଅର୍ଜୁନଙ୍କ ରଥ ଏହି ସମସ୍ତ ରଥ ମଧ୍ୟରୁ ଖାସ୍ ଥିଲା, କାରଣ ଏହାକୁ ଭଗବାନ କୃଷ୍ଣ ଚଳାଉଥିଲେ। ଅର୍ଜୁନଙ୍କ ରଥର ଧ୍ୱଜାରେ ହନୁମାନ ବିରାଜମାନ କରିଥିଲେ। ବାସ୍ତବରେ ଯୁଦ୍ଧ ପୂର୍ବରୁ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କି ହନୁମାନଙ୍କୁ ପ୍ରାର୍ଥନା କର ଓ ନିଜ ଧ୍ୱଜାରେ ବିରାଜମାନ କରାଅ। ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କର ପିତାମହ ଭୀଷ୍ମ ଓ କର୍ଣ୍ଣଙ୍କ ସହିତ ମଧ୍ୟ ଯୁଦ୍ଧ ହୋଇଥିଲା, କିନ୍ତୁ ତାଦ୍ୱାରା ଅର୍ଜୁନଙ୍କ ରଥର କୌଣସି କ୍ଷତି ହୋଇନଥିଲା। ଯୁଦ୍ଧ ସମାପ୍ତ ହେଲା ପରେ ଜଳିଯାଇଥିଲା ରଥଟି। ମହାଭାରତ ଯୁଦ୍ଧରେ ଯେତେବେଳେ ପାଣ୍ଡବମାନେ ଜୟଲାଭ କଲେ, ଅର୍ଜୁନ ଓ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇବା ମାତ୍ରେ ରଥଟି ଜଳିଯାଇଥିଲା। ଯୁଦ୍ଧ ସାରିବା ପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଆପଣ ରଥରୁ ଓହ୍ଲାଇ ଯାଆନ୍ତୁ, କିନ୍ତୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଥମେ ଓହ୍ଲାଇବାକୁ କହିଥିଲେ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ ରଥରୁ ପ୍ରଥମେ ଓହ୍ଲାଇଥିଲେ, ଏହାପରେ ଶ୍ରୀକୃଷ୍ଣ ଓହ୍ଲାଇଥିଲେ। ଶେଷନାଗ ମଧ୍ୟ ପାତାଳ ଲୋକକୁ ପଳାଇଗଲେ। ହନୁମାନ ମଧ୍ୟ ରଥ ଉପରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରଥଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଅର୍ଜୁନ ଯେତେବେଳେ ରଥର ଜାଳିବା ବିଷୟରେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ସେତେବେଳେ କୃଷ୍ଣ କହିଲେ ଭୀଷ୍ମ ପିତାମହ ଦ୍ରୋଣାଚାର୍ଯ୍ୟ ଓ କର୍ଣ୍ଣଙ୍କ ଦିବ୍ୟାସ୍ତ୍ର ପ୍ରୟୋଗରେ ପୂର୍ବରୁ ରଥଟି ଧ୍ୱଂସ ହୋଇସାରିଥିଲା। ଏହି ରଥ ଉପରେ ହନୁମାନ ବୀର୍ଯ୍ୟ କରିଥିଲେ, ମୁଁ ସ୍ୱୟଂ ରଥର ସାରଥି ଥିଲି, ମୋର ସଂକଳ୍ପ କାରଣରୁ ରଥଟି ଚାଲିଥିଲା। ବର୍ତ୍ତମାନ ଏହି ରଥର କାମ ପୂରା ହୋଇସାରିଛି, ତେଣୁ ମୁଁ ଓହ୍ଲାଇ ପଡ଼ିବାରୁ ରଥଟି ଜଳିଗଲା।